ଡୋବଲା ବହୁତ ଦିନ ସ୍କୁଲ ନ ଆସିବାରୁ ଦିନେ ତାର ସ୍କୁଲ ଶିକ୍ଷକ ତାଙ୍କ ଘରକୁ ଆସିଲେ। ଆରେ ରମେଶ ବାବୁ, ଡୋବଲା ମାସେ ହେଲା ସ୍କୁଲକୁ କଣ ପାଇଁ ଯାଉନି? କଣ କିଛି ଅସୁବିଧା ହେଇଛି କି? ତା ଦେହ ଠିକ ଅଛି ତ? ଆପଣ ଏ କଣ କହୁଛନ୍ତି ସାର୍? ସେ ତ ସବୁଦିନ ସ୍କୁଲ ଯାଉଛି କହି ଘରୁ ବାହାରି ଯାଉଛି। କଣ? ସେ ସବୁଦିନ ସ୍କୁଲ ଯିବି କହି ଘରୁ ଯାଉଛି? ତେବେ ସେ କୁଆଡେ ଯାଉଛି? ସ୍କୁଲକୁ ତ ଯାଉନି। ରମେଶ ବାବୁ, ଆପଣ ଟିକେ ତାକୁ ନଜରରେ ରଖନ୍ତୁ, ନହେଲେ ସେ ଦୁଷ୍ଟ ହେଇଯିବ। ଠିକ ଅଛି ସାର୍, ତାକୁ ତ ମୁଁ ଦେଖିନେବି। ସ୍କୁଲ ନ ଯାଇ ଏଟା କୁଆଡେ ଯାଉଛି, କାଲି ତାର ମୁଁ ଖବର ନଉଛି। ଏହାପରେ ଶିକ୍ଷକ ସେଠାରୁ ଚାଲିଗଲେ।